ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମର ବର୍ଷିୟାନ ସମାଜସେବୀ ନକୁଳି ଚରଣ ଦାସଙ୍କ ଆଜି ସକାଳ 5ଟା 34 ମିନିଟ୍ ସମୟରେ ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ବଡ଼ ଭାଇ ଆକୁଳି ଚରଣ ଦାସ, ବଡ଼ ପୁତୁରା ବ୍ରଜ କିଶୋର ଦାସ, ପରେଶ କୁମାର ଦାସ, ସୁରେଶ ଦାସ, ବଡ଼ ପୁଅ ବିଜୟ ଦାସ, ଶ୍ୟାମ ସୁନ୍ଦର ଦାସ, ରମେଶ ଦାସ, ନରୋତ୍ତମ ଦାସ, ଜ୍ଞାନ ରଞ୍ଜନ ଦାସଙ୍କ ସମେତ ପରିବାର ବର୍ଗ ଉପସ୍ଥିତ ଥିଲେ। ବାଲିଚନ୍ଦ୍ରପୁର ଗ୍ରାମର ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକରେ ତାଙ୍କ ସକ୍ରିୟ ଯୋଗଦାନ ଥିବାରୁ ଗ୍ରାମର ସମସ୍ତ ମୁରବୀ ତାଙ୍କର ମୃତ୍ୟୁ ଖବର ପାଇ ଶେଷ ଦର୍ଶନ ନିମନ୍ତେ ପହଞ୍ଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ଅମିୟ କୁମାର ସାହାଣୀ, ମନୋଜ କୁମାର ପରିଡ଼ା, ସଞ୍ଜୟ କୁମାର ସାହୁ, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ମାନସ ରଞ୍ଜନ ଦେଓ, ଲକ୍ଷ୍ମୀଧର ବାନା, ନିତ୍ୟାନନ୍ଦ ମଲ୍ଲିକ, ଅନିଲ ସାହୁ, ଗଣେଶ୍ୱର ଦାସ, ଦିଲ୍ଲୀପ କୁମାର ରାଉତରାୟ, ବଟକୃଷ୍ଣ ସାହୁ, ସରୋଜକାନ୍ତ ପରିଜା, ଦେବବ୍ରତ ସିଂ, ବିଜୟ ମହାରଣା, କମଳ ଲୋଚନ ରାଉତ, ସାମ୍ବାଦିକ ଦୀପକ ସାହୁ, ଗିରିଜା ପ୍ରସାଦ ସାହୁ, ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ପ୍ରତାପ ସେନାପତି ପ୍ରମୁଖ ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ପରଲୋକ ଗମନରେ ବାଲିଚନ୍ଦ୍ରପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ତାଙ୍କ ମର ଶରୀରକୁ ବିରାଟ ପଟୁଆରାରେ ବାଲିଚନ୍ଦ୍ରପୁର ଗାଁ ଏବଂ ବଜାର ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ବଡ଼ ପୁଅ ବିଜୟ କୁମାର ଦାସ ମୁଖାଗ୍ନି ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।